ବ୍ରହ୍ମପୁରର ଆମିଷ ବ୍ୟବସାୟୀଙ୍କ ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ବ୍ରହ୍ମପୁରର ଅତ୍ୟାଧୁନିକ ହାଇଜେନିକ ମାଛ ବଜାର। ପୂର୍ବରୁ ଆମିଷ ବ୍ୟବସାୟୀଙ୍କ ନିମନ୍ତେ ମର୍ଦ୍ଧରାଜପୁରରେ ଭେଣ୍ଡିଂ ଜୋନ୍ କରାଯାଇଥିଲା, କିନ୍ତୁ ସେଠାରେ କୌଣସି ସୁବିଧା ସୁଯୋଗ ନଥିଲା। ଅନେକ ବ୍ୟବସାୟୀ ବାହାରେ ବିକ୍ରିବଟା କରୁଥିଲେ, ଯାହାଫଳରେ ପରିବେଶ ଗନ୍ଧମୟ ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ଅତ୍ୟାଧୁନିକ ହାଇଜେନିକ ମାଛ ବଜାର ହେବା ଫଳରେ ସମସ୍ତ ସମସ୍ୟାର ସମାଧାନ ହୋଇଛି। ଏଣିକି ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ଶନିବାର ଏହାର ଲୋକାର୍ପିତ ହୋଇଥିବା ବେଳେ ମାଛ ବଜାର ଲୋକାର୍ପିତ ଅବସରରେ ଉପସ୍ଥିତ ଥିଲେ ବ୍ରହ୍ମପୁର ବିଧାୟକ, ବିଏମ୍ସି କମିଶନର, ପୂର୍ବତନ ବିଧାୟକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। 2,75,00,000 ଟଙ୍କାର ବ୍ୟୟ ଅଟକଳରେ ଏହି ଅତ୍ୟାଧୁନିକ ମାଛ ବଜାର ନିର୍ମିତ ହୋଇଛି। ମାଛ ବଜାରରେ ରହିଛି ମୋଟ 72 ପିଣ୍ଡି। 3 ମହଲା ବିଶିଷ୍ଟ ଏହି ମାଛ ବଜାରରେ ଜଳଯୋଗାଣଠାରୁ ଆରମ୍ଭ କରି ଆମିଷ ସାମଗ୍ରୀକୁ ସଂରକ୍ଷଣ କରି ରଖିବା ନିମନ୍ତେ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ରହିଛି। ଏହାଦ୍ୱାରା ବ୍ୟବସାୟୀ ଭଲ 2 ପଇସା ରୋଜଗାର କରିପାରିବେ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି। ହାଇଜେନିକ ଫିସ୍ ମାର୍କେଟ ହେଲା, ଏଥିରେ 180 ଜଣ ପାଖି ବସିପାରିବେ ଏବଂ ଲୋକମାନେ ବି ଆସିକି ସ୍ୱତନ୍ତ୍ର ଭାବେ ମାଛ କିଣିପାରିବେ ଏବଂ ତାଙ୍କ ପାଇଁ ମଧ୍ୟ ଷ୍ଟୋରେଜର କୋଲ୍ଡ ଷ୍ଟୋରେଜର ବି ବ୍ୟବସ୍ଥା କରାଯାଇଛି, ମାଛ ବି ରଖିପାରିବେ। ଏବଂ ଏଇଟା ଗୋଟେ ନିଶ୍ଚିତ ଭାବେ ହାଇଜେନିକ ଫିସ୍ ମାର୍କେଟର ଆପଣ ପାଖାପାଖି ଦେଖିବା ପାଇଁ ଗଲେ ଭାରତ ବର୍ଷରେ ବହୁତ କମ୍ ଜାଗାରେ ଅଛି ଏବଂ ତନ୍ତ ବ୍ରହ୍ମପୁରରେ ରାଜ୍ୟରେ ହେଉଛି ପ୍ରଥମ। ପୂର୍ବରୁ ମର୍ଦ୍ଧରାଜପୁର ଭେଣ୍ଡିଂ ଜୋନ୍ରେ କିଛି ଆମିଷ ବ୍ୟବସାୟୀଙ୍କୁ ପିଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ଅନେକ ବ୍ୟବସାୟୀ ସେହିଭଳି ବାହାରେ ବସି ଆମିଷ ବିକ୍ରି କରୁଥିଲେ, ଯାହାଫଳରେ ବ୍ୟବସାୟ ସେତେ ଭଲ ହେଉନଥିଲା। କିନ୍ତୁ ଏହି ଅତ୍ୟାଧୁନିକ ମାଛ ବଜାର ହେବା ଫଳରେ ଗୋଟିଏ ସ୍ଥାନରେ ସମସ୍ତ ଆମିଷ ବ୍ୟବସାୟୀ ବସିବା ସହ ସମସ୍ତ ପ୍ରକାର ଆମିଷ ମଧ୍ୟ ମିଳିପାରିବ। ଅତ୍ୟାଧୁନିକ ଆମିଷ ବଜାରକୁ ନେଇ ବ୍ୟବସାୟୀ ବେଶ୍ ଖୁସି ଥିବା କହିଛନ୍ତି। ଏ ଯେଉଁ ମାର୍କେଟ ପୂର୍ବରୁ ଥିଲା ବହୁତ ଗାଲିଚା ହେଉଥିଲା, ବର୍ଷା ବର୍ଷି ହେଲେ କଷ୍ଟମର ଆସିବା ଆମେ ବସିବା ବହୁତ କଷ୍ଟ ହେଉଥିଲା। ଆଜ୍ଞା ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଆମ ପାଇଁ କରିଛି, ସରକାର କରିଛି, ବହୁତ ଭଲ ହେଇଛି। ଆଜ୍ଞା ସେଠିକି ମାର୍କେଟଟା ଗଲେ ଆମକୁ ବହୁତ ସୁବିଧା ହେବ, କଷ୍ଟମର ଆସିପାରିବେ, ବହୁତ ବେପାର ଭଲ ହେବ। ଆଜ୍ଞା ବହୁତ ଭଲ ହେବ ଆଜ୍ଞା। କେମିତି କ'ଣ ପାଇଁ କଷ୍ଟମର ଆସିବାର ନାହିଁ, ତା'ପରେ ଗାଲିଚା ହେଇଯାଉଛି ବର୍ଷା ବର୍ଷି ହେଲେ। ଆଉ ଗୋଟେ ବିଲ୍ଡିଂରେ ରହିଲେ ସମସ୍ତଙ୍କୁ ଆଡ଼ଜଷ୍ଟ ହେଇକି ଚଳିବେ ଆଜ୍ଞା। ଯେଉଁ ପ୍ରକାର ଏଇଠି ସେଇଠି ବସୁଛନ୍ତି ସେଇ ଜିନିଷଟା ହେବନି ଆଜ୍ଞା, ଗୋଟେ ଜାଗାରେ ହେଲେ ଭଲ ହେବ। ଗଞ୍ଜାମ ଜିଲ୍ଲାରେ ଅତ୍ୟାଧୁନିକ ମାଛ ବଜାର ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଏହି ବଜାର ଦ୍ୱାରା ନିଶ୍ଚିତ ଭାବେ ଆମିଷ ବ୍ୟବସାୟୀମାନେ ଉପକୃତ ହେବେ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।